জীবনে কাহা পাই রଖିবে ধন্য ଆଉ କେମିତି ବଞ୍ଚିବି ଆଉ କାହିଁକି ବଞ୍ଚିବି କେତେ ସେ ହରେ ତତେ କିଛି କାମ କରୁନି ମୁଁ କିଛି ଦେଖିପାରୁନି ମୁଁ କିଛି ଶୁଣିପାରୁନି ମୁଁ କିଛି ବୁଝିପାରୁନି ଭଗବାନ ଅପା ଆରେ ସମସ୍ତେ ପାଗଳ ହେଇଗଲାଣି ସେ ପୁରା ପୁରା ପାଗଳ ହେଇଯାଇଛନ୍ତି ହରିଗଲା ଆଜି ସିଏ ସମୟ ପଧାରେ ନିଜର ତ କେହି ନୁହେଁ ମାୟା ସଂସାରେ ହରିଗଲା ଆଜି ସିଏ ସମୟ ପଧାରେ ନିଜର ତ କେହି ନୁହେଁ ମାୟା ସଂସାରେ କାହାକୁ କହି ଚୋରି କିଏ ବନିର ଆପଣର କରିଦେଲା ତାକୁ ସତ ସତ କାଟିଦେଲା କିଏ ଭାଙ୍ଗିଦେଲା କିଏ ଭାଙ୍ଗିଦେଲା କିଏ ଭାଙ୍ଗିଦେଲା ସୁନା ସଂସାର କିଏ ଭାଙ୍ଗିଦେଲା ସୁନା ସଂସାର କିଏ ଭାଙ୍ଗିଦେଲା ସୁନା ସଂସାର
তোমাদের যেমন ভগবান কেঁপে ক্ষমা করে দেবে কেঁপে দেবি হো কেঁপে Apa? Ayo apa? Asal kira takut. Mana aku? Aku pun mari kita ada pergi ke kota ini.